ଶାଶୁଘର ଗଲେ କ'ଣ ରାନ୍ଧିବ? ଶାଶୁଘର ଗଲେ କ'ଣ ରାନ୍ଧିବ? କ'ଣ ରାନ୍ଧିବ କୁହ? ଆଲୁ ଭାଜି। ଅନ୍ମେଷା ତୁମେ କ'ଣ ରାନ୍ଧିବ ଶାଶୁଘରେ? ପନିର କରିବ। ବାବାରେ ଆମ ଛୁକଲି ବୋଉ, ଚୁଗଲି କୋଟ ବୋଉ। ବୋଉମା ଏ ବୋଉ ଶାଶୁଘରକୁ ଯିବ, ଆଲୁ ଭଜା କରିବ। ଆଉ କ'ଣ କରିବ? ଆଉ କ'ଣ କରିବ? ଭାତ ଏ ବୋଉ ଟିକେ ମୁହଁ ଦେଖାଅ। ଭାତ କରିବ, ଡାଲି। ଅନ୍ମେଷା ଭଉଣୀ ପନିର କରିବ। ଆଉ କ'ଣ କରିବ? ଲେମ୍ବୁ। ତୁମେ ଲେମ୍ବୁ ଦବ। ମୋ ପାପା କାହାନ୍ତି? ଏଇ ନିଷ୍ଠା ମା ଏଠି ରୋଷେଇ କର ଯା। बाय बाय कर दियो अन्मेषा भौणी, निष्ठा भौणी बाय बाय। निष्ठा हाँ रोषेई करो। हाँ कौन रोषेई करूछ एबे कौन? भात आलू भजा करिछ? अभी देवनी तो निष्ठा बेले बहु